ହ୍ୟାଲୋ ସାଙ୍ଗମାନେ, ମୁଁ ରାନୀ welcome କରୁଛି ମୋର ବ୍ଲଗ୍ରେ। ଆପଣମାନେ ଜାଣିଥିବେ ଯେ 2 ଦିନ ହେଲା ଏମିତି ବର୍ଷା ଲାଗି ରହୁଛି। ତେଣୁ ସେ ବର୍ଷାରେ ମୁଁ ଟିକେ ବାହାରକୁ ପଳେଇ ଆସିଲି। ମୁଁ କହିଲି, ଦେଖିବା କେମିତି କ'ଣ ହେଇଛି ବାହାରର ଦୃଶ୍ୟ। ଏଠି ଆସି ଦେଖିଲା ପରେ ଚାରିଆଡ଼େ ପୁରା ଅନ୍ଧାର ହେଇଛି। ଆଉ ଏପଟେ ଆମ ଘର ପାଖରେ ଯେଉଁ ପିଜୁଳି ଗଛ ଥିଲା, ସେ ଗଛ ଉପରେ କିନା ମାଙ୍କଡ଼ ବି ବସିଛି ବର୍ଷାରେ। ସେ ଆଉ ବିଚରା କ'ଣ କରିବ? ତାପରେ ଏଠି ମୁଁ ମୋର ଡଙ୍ଗା ତିଆରି କରିବା ପାଇଁ ଭାବିଲି, କାହିଁକି ନା ଆପଣମାନେ ଜାଣିଥିବେ, ଗାଁର ଛୁଆମାନେ ବର୍ଷା ହେଲେ ମାନେ ହିଁ କାଗଜରେ ଡଙ୍ଗା ତିଆରି କରିକି ରାସ୍ତା ପାଣିରେ ଭସେଇବେ। ତ ମୁଁ ବି ସେମିତି ଡଙ୍ଗା ତିଆରି କରିଦେଲି। ଏଠି ହେଇଛି, ମୋ ଡଙ୍ଗା ବି ତିଆରି ହେଇଗଲା। ତାପରେ ମୁଁ ଆକୁ ନେଇକି ଆମ ଗାଁ ରାସ୍ତା ପାଣିରେ ଭସେଇ ଦେଲି। ଏଇ ଦେଖ, ମୋ ଡଙ୍ଗା କେମିତି ଭାସି ଭାସି ଯାଉଛି। ମୁଁ ଏପଟେ ଡଙ୍ଗା ଭସେଇ ସାରି ଘରକୁ ଆସିଲା ବେଳକୁ ଆମ ଝିଅ ମୋତେ କହୁଛି, "କ'ଣ ଗୋଟେ ବନଉନୁ ଖାଇବା?" ମୁଁ କହିଲି, "କ'ଣ ବନେଇବି ଖାଇବୁ?" ସେ କହିଲା, "କିଛି ଗୋଟେ ବନେଇଦେ।" ତ ତେଣୁ ମୁଁ କହିଲି, "ହଉ ତାହେଲେ ରହ, ମୁଁ ତୋ ପାଇଁ ମଟର ଆଳୁ ସୁପ୍ ବନେଇଦେବି, ଖାଇବୁ।" ତା ପାଇଁ ମୁଁ କ'ଣ କଲି ନା ମଟର ଆଳୁକୁ ଭଲ ଭାବରେ ସିଝେଇ ଦେଲି। ଆଉ ସିଝେଇ ସାରି ତାକୁ ଗୋଟେ ଗିନାକୁ କାଢ଼ିଦେଲି। ଗୋଟେ ଗିନାକୁ କାଢ଼ି ସାରିଲା ପରେ ସେଥିରେ ଧନିଆ ପତ୍ର, କାକୁଡ଼ି, ପିଆଜ, ଜିରା ଲଙ୍କା ଗୁଣ୍ଡ ଦେଇ ତାକୁ ପୁରା ରେଡ଼ି କରିକି ନେଇକି ତାକୁ ଦେଇଦେଲି ଖାଇବା ପାଇଁ। ତ ସେ ଯେତେବେଳେ ଟେଷ୍ଟ କଲା, ଦେଖନ୍ତୁ ତା ରିଆକ୍ସନ୍ଟା କେଉଁ ଭଳିକା ଥିଲା। ଦେଖିଲେ, ତା ରିଆକ୍ସନ୍ ପୁରା ଏଇଭଳିକା ଥିଲା। ତ ମୁଁ ବି ଏଠି ଟିକେ ଟ୍ରାଏ କରିଦେଲି। ତ ହଁ, ପୁରା ଠିକ୍ଠାକ୍ ଥିଲା। ତାପରେ ଆମେ ଖାଇବା ଭିତରେ ସେଥିରେ ବି ଆମର ରୋଷେଇ ଚାଲିଥିଲା। ରୋଷେଇ କରିସାରି ଆମେ ତିନି ଜଣ ପଳେଇଲୁ ଟ୍ୟୁବୱେଲ୍କୁ ପାଣି ଆଣିବା ପାଇଁକା। ତ ଏଠି ପାଣି ଆମେ ସମସ୍ତେ ନେଇ ଆସିଲୁ। ପାଣି ଆଣି ସାରି ତିନି ଜଣ ଯାକ ଖାଇ ପିଇକି ଶୋଇପଡ଼ିଲୁ। ଶୋଇକି ସନ୍ଧ୍ୟାବେଳକୁ ଉଠିଲା ବେଳକୁ ସାନ କହୁଛି, "ଦିଦି, ଟିକେ ପକୋଡ଼ି ବନାନି, ଖାଇବା। ମୁଁ ଟିକେ ଖାଇକି ଟ୍ୟୁସନ୍ ଯିବି।" ତ ତା ପାଇଁ ମୁଁ ପକୋଡ଼ି ବନେଇଥିଲି। ସେ ତାର ଖାଇକି ଟ୍ୟୁସନ୍ ଗଲା। ତ ଆଜି ପାଇଁ ବ୍ଲଗ୍ଟି ଏତିକି। Bye bye.